ଓଡ଼ିଶା ସାରା ଜାଣିଛନ୍ତି, ତେବେ ଏଇ ଗୋଟେ ଆଜି ଗୋଟେ ଭଳି ପବିତ୍ର ଦିନରେ ଯେ ଆମର ରଞ୍ଜନ ବିଶ୍ୱାଳ ଅଛନ୍ତି ସିଟି କୋଡ଼ିନେଟର ପ୍ରଫେସନାଲ୍ କିମ୍ବା ନିରାମର ଉପଦେଶ ଭାବରେ ଆପଣମାନେ ସମ୍ମାନିତ କଲେ, ଆଜ୍ଞା କେମିତି ଅନୁଭବ କରୁଛନ୍ତି? ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି। ଆପଣଙ୍କର ଯେଉଁ କାମ ଚାଲିଛି ତାର ସେ ନିରବଚ୍ଛିନ୍ନ ଭାବରେ ଯଦି ଚାଲିବ ବୋଲି ଆମେ ଆଶା ରଖିବୁ। ନିଶ୍ଚୟ ନିଶ୍ଚୟ କାମ ତ ନିଶ୍ଚୟ ରହିବ, ଭଗବାନ କୁହନ୍ତୁ ଯେପର୍ଯ୍ୟନ୍ତ ମୁଁ ଥିବି ସେ ପର୍ଯ୍ୟନ୍ତ କରିବି, ଆଉ ସବୁ ବଡ଼ କଥା କର୍ମ ତ ସବୁ ଭଗବାନଙ୍କ ଆଶୀର୍ବାଦ ଧନ୍ୟବାଦ ତାଙ୍କୁ ଦେବା। ଆଉ ଆପଣ ଜାଣିଥିବେ ଆପଣ ଯେଉଁ ସମାଜସେବା କରୁଥିଲେ ରକ୍ତଦାନ କ୍ଷେତ୍ରରେ ରଞ୍ଜନ ବିଶ୍ୱାଳଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଭାଇଙ୍କ। ସବୁଠୁ ବଡ଼ କଥା ଭାଇଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଦେବି କି ମୋ ଜନ୍ମଦିନରେ ମୋତେ ଏତେ ବଡ଼ ମାନେ ପୁରସ୍କାର ଦେଲେ, ମୁଁ ତା ପାଇଁ ବହୁତ ଖୁସି। ଏବଂ ଭାଇଙ୍କ ପାଇଁ ତ ମୋର ତ ମୂଳରୁ ଭଲ ପାଏ ଅଛି, ଭାଇ ବୋଲି ଡାକେ, ଯାହା ହଉ ତାଙ୍କର ମହାନତା ମୋତେ ବି ଆଜି ଭଲ ପାଇକି ମୋତେ ଡାକିକି ଏତେ ବଡ଼ ଆଜି ଭଳିଆ ଦିନରେ ଆଜି ଜାନୁଆରୀ 26 ଏବଂ ସରସ୍ୱତୀ ପୂଜା ଏବଂ ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ତା ଦେହରେ ମୋତେ ସାମିଲ କରି ଗିଫ୍ଟ ମୋ ପାଇଁ ଦେବାରୁ ମୁଁ ବହୁତ ବହୁତ ଖୁସି। ଭଗବାନ ଡାକୁଛି, ରଞ୍ଜନ ଭାଇ ଏମିତି ଲୋକଙ୍କର କରନ୍ତୁ, ଆଜି ନିରାମରେ ଉପଦେଷ୍ଟା ଅଛି, ଆମେ ତ ବହୁତ ଆଶା ରଖୁଛୁ ତାଙ୍କ ପ୍ରତି, ଭଗବାନ କରନ୍ତୁ ସେ ଆଗକୁ ବହୁତ ଯାଆନ୍ତୁ, ଆମେ ସବୁବେଳେ ପାଇଁ ତାଙ୍କ ସହିତ ଅଛୁ ଆଉ ରହିବୁ ମଧ୍ୟ। ଗୋଟେ ଦିନରେ ଦୁଇଟା ମହତ୍ୱପୂର୍ଣ୍ଣ ଦିନ, ମା ସରସ୍ୱତୀ ପୂଜା ତା ସହିତ ଗଣତନ୍ତ୍ର ଦିବସ, ସେଇ ଦିନରେ ରକ୍ତଦାନ ଶିବିର ନା, ଆଜି ବହୁତ ଖୁସିର କଥା ଯେ ଆମେ ଭାରତୀୟ ହିସାବରେ ଆମେ ଗର୍ବ କରିବା ଦରକାର। ଆଜି 74ତମ ସାଧାରଣତା ଦିବସରେ ଆମେ ଗୋଟେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁକି ପ୍ରୟାସ କରୁଛୁ। ଆମ ଜିଲ୍ଲା ପ୍ରଶାସନ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଟାଉନ୍ ହଲ୍ଠାରେ ଗୋଟେ ବ୍ଲଡ଼୍ କ୍ୟାମ୍ପ ପ୍ଲାନ୍ କରୁଛୁ। ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, କଲେକ୍ଟର DC ମଧ୍ୟ ଥିଲେ, ଆମେ ଓପନିଂ କରୁଛୁ। ଆମେ ପାଖାପାଖି 70-80 ୟୁନିଟ୍ ରକ୍ତ ସଂଗ୍ରହ କରିବା ପ୍ଲାନ୍ କରୁଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ସ୍ୱପ୍ନ ଅଛି ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, ସେଥିପାଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସବୁବେଳେ କାମ କରି ଆସିଛି। କଟକ ଜିଲ୍ଲା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନିଏ, ଆପଣମାନେ ଜାଣିଥିବେ ଯେହେତୁ ଏଠି SC ବଡ଼ ମେଡ଼ିକାଲ ନେଉଛି, ଶିଶୁ ଭବନ ନେଉଛି, ସିଟି ହସ୍ପିଟାଲ ନେଉଛି, ତା'ପରେ ବହୁତ ପ୍ରାଇଭେଟ୍ ହସ୍ପିଟାଲ ନେଉଛି, ରକ୍ତର ବହୁତ ଆବଶ୍ୟକତା ରହୁଛି। ଏବେ ଆପଣ ଯଦି ଜେନେରାଲ ଯିବେ ଆପଣ ବିନା ଏକ୍ସଚେଞ୍ଜରେ ରକ୍ତ ପାଇପାରୁଛନ୍ତି, ଏଇଟା ହିଁ ଓଡ଼ିଶା ମୋ ପରିବାରର ଗୋଟେ ବଡ଼ ସଫଳତା। ସମସ୍ତଙ୍କ ସହଯୋଗରେ ଆମେ ଏଇ କାମରେ ସକ୍ସେସ୍ ହେଉଛୁ। ଆଜି ଏଭଳି ଦିନେ କରିକି ରକ୍ତଦାନ କରିକି ଆମେ ପୁରା ଟିମ୍ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ଆମେ ସ୍ୱାଧୀନ ଭାରତ ପାଇଁକି ଆମେ ଗୋଟେ ସାମାଜିକ କାର୍ଯ୍ୟକ୍ରମ କରିପାରିବୁ। ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ନିରାମୟ ହେଉଛି ଗୋଟେ ମାନେ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ବୁଷ୍ଟ, ଆମେ ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନେ କେଉଁଠି ଅସୁବିଧା ହେଉଛି ତାଙ୍କ ଅସୁବିଧା ସୁବିଧା ବୁଝିବା, ତା ସହିତ ଯାହା ରାଜ୍ୟ ସରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ତା ମଝିରେ କେହି ନ ରହନ୍ତୁ, ଡାଇରେକ୍ଟ ଲୋକ ବେନିଫିଟ୍ ପାଆନ୍ତୁ, ତା ପାଇଁ ମୋ ପ୍ରୟାସ ରହିବ। ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ଆପଣମାନଙ୍କ ମୋର ପାଇଁ ଯୋଗୁଁ ନିଶ୍ଚିତ ରୂପେ ମୁଁ ସଫଳ ହେବି।